କାକୁଡ଼ି ରସରେ ରହିଛି 12 ଆଶ୍ଚର୍ଯ୍ୟଜନକ ଉପକାର। ଆପଣଙ୍କ ଚର୍ମ, କେଶ ଏବଂ ସମଗ୍ର ସ୍ୱାସ୍ଥ୍ୟ ପାଇଁ ରହିଛି ଅନେକ ପ୍ରକାରର ଫାଇଦା। ଆସନ୍ତୁ ଜାଣିବା କ'ଣ କ'ଣ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆପଣଙ୍କର ଚର୍ମ, କେଶ ଏବଂ ସାମଗ୍ରିକ ସ୍ୱାସ୍ଥ୍ୟ ପାଇଁ ଏଠାରେ କାକୁଡ଼ି ରସର 12 ଉପକାର ବିଷୟରେ ଆମେ କହିବାକୁ ଯାଉଛୁ। କାକୁଡ଼ି ରସ ପୁଷ୍ଟିକର ଖାଦ୍ୟ ସହିତ ପ୍ୟାକ୍ ହୋଇଛି ଏବଂ ଏହା ଆପଣଙ୍କ ଶରୀରରେ ସଠିକ୍ କାର୍ଯ୍ୟକୁ ଉତ୍ସାହିତ କରିଥାଏ। ଆସନ୍ତୁ ଜାଣିବା କ'ଣ କ'ଣ ଉପକାର ରହିଛି। ପ୍ରଥମରେ, ଓଜନ କମ୍ କରେ। କାକୁଡ଼ି ରସ ଆଣ୍ଟିଅକ୍ସିଡେଣ୍ଟର ଏକ ପାୱାର ହାଉସ୍ ଅଟେ, ତେଣୁ ମେଟାବଲିଜିମ୍କୁ ବଢ଼ାଇଥାଏ ଏବଂ ଓଜନକୁ କମ୍ କରେ। ଏହା କ୍ୟାଲୋରିରେ କମ୍ ଅଟେ। ଯେଉଁମାନେ ସେମାନଙ୍କର ଓଜନ ଦେଖନ୍ତି ସେମାନଙ୍କ ପାଇଁ ଏହା ଏକ ଉତ୍ତମ ବିକଳ୍ପ। ସେହିଭଳି ଶରୀରକୁ କରେ ହାଇଡ୍ରେଟ। କାକୁଡ଼ି 95% ପର୍ଯ୍ୟନ୍ତ ଜଳ ଏବଂ 2 ଯୌଗିକରେ ତିଆରି ହୋଇଛି। ଆସ୍କୋରୋବିକ୍ ଏସିଡ୍ ଏବଂ କ୍ୟାଫେକ୍ ଏସିଡ୍, ଯାହା ଜଳକୁ ଧାରଣ ଜଳର ଧାରଣକୁ ରୋକିଥାଏ। ଏହାର ଜଳର ମାତ୍ରା ଅଧିକ ଥିବାରୁ ଏହା ଆପଣଙ୍କ ଶରୀରର ହାଇଡ୍ରେସନ୍କୁ ବଢ଼ାଇଥାଏ ଏବଂ ବିଷାକ୍ତ ପଦାର୍ଥ ବାହାର କରିଥାଏ। ସେହିଭଳି କୋଷ୍ଠକାଠିନ୍ୟରୁ ମୁକ୍ତି। କାକୁଡ଼ି ରସ ଅନ୍ତଃନଳୀରେ ହାଲୁକା ଅଟେ। ଏହା ପ୍ରାକୃତିକ ଲକ୍ସାଟିଭ୍ ଭଳି କାର୍ଯ୍ୟ କରେ ଏବଂ କ୍ରୋନିକ୍ କୋଷ୍ଠକାଠିନ୍ୟର ପ୍ରତିକାର ହୋଇପାରେ। ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଏ। ଆୟୁର୍ବେଦିକ ବିଶେଷଜ୍ଞମାନେ କୁହନ୍ତି ଏହା ଆଣ୍ଟିଅକ୍ସିଡେଣ୍ଟର ଭରପୁର ଏବଂ ଏହା ଆପଣଙ୍କୁ ଭାଇରାଲ ଭଳି ଋତୁକାଳୀନ ସଂକ୍ରମଣରୁ ମଧ୍ୟ ରକ୍ଷା କରେ। ସେହିଭଳି ଆପଣଙ୍କ ଶରୀରକୁ କରେ ଡିଟକ୍ସ। ତେବେ କାକୁଡ଼ିର ଜଳର ମାତ୍ରା ଅଧିକ ଥିବାରୁ କାକୁଡ଼ି ରସ ବିଷାକ୍ତ ଏବଂ ପୁରୁଣା ବର୍ଜ୍ୟବସ୍ତୁକୁ ବାହାର କରି ଶରୀରକୁ ସଫା କରେ। ଏହା ଏକ ଶକ୍ତିଶାଳୀ ଡିଟକ୍ସ ପାନୀୟ ତିଆରି କରିଥାଏ ବୋଲି ଡକ୍ଟରମାନେ କୁହନ୍ତି। ଉତ୍ତମ ଫଳାଫଳ ପାଇଁ ଏହାକୁ ଆପଣ ଲେମ୍ବୁ ଏବଂ ମିଣ୍ଟ ସହିତ ମଧ୍ୟ ଯୋଡ଼ି ପିଇପାରିବେ। ସେହିଭଳି ରକ୍ତଚାପ ବା ବ୍ଲଡ୍ ପ୍ରେସରକୁ କରେ ନିୟନ୍ତ୍ରଣ। କାକୁଡ଼ି ରସ ଶରୀରର ସଠିକ୍ କାର୍ଯ୍ୟକୁ ଉତ୍ସାହିତ କରିଥାଏ। ଏଥିରେ ମ୍ୟାଗ୍ନେସିୟମ୍ ଥାଏ, ଯାହା ଉଚ୍ଚ ଏବଂ ନିମ୍ନ ରକ୍ତଚାପକୁ ରୋକିବାରେ ସାହାଯ୍ୟ କରେ। ସେହିଭଳି ଶକ୍ତିକୁ ବଢ଼ାଇଥାଏ। କାକୁଡ଼ି ରସ ଭଲ ପୁଷ୍ଟିକର ଖାଦ୍ୟ ଯୋଗାଇବାରେ ସଫଳ ହୁଏ ଏବଂ ଭିଟାମିନ୍ ବିର ଏକ ଉତ୍କୃଷ୍ଟ ଉତ୍ସ। ଭିଟାମିନ୍ ବିର ଅଭାବ ପ୍ରାୟତଃ ଥକାପଣ, ଉତ୍ତେଜନା ଏବଂ ଖରାପ ଏକାଗ୍ରତାକୁ ନିମନ୍ତ୍ରଣ କରେ। କାକୁଡ଼ି ରସ ପିଇବା ନିଶ୍ଚିନ୍ତ କରେ ଯେ ଆପଣଙ୍କ ଶରୀରକୁ ଏହି ଭିଟାମିନ୍ ଯୋଗାଇ ଦିଆଯାଉଛି ଏବଂ ଆପଣଙ୍କୁ ଶକ୍ତିଶାଳୀ ଅନୁଭବ କରିବ ବୋଲି କୁହାଯାଏ। ସେହିଭଳି ଶୋଇବାରେ ଉନ୍ନତି ଆଣେ। ତେବେ କାକୁଡ଼ି ରସରେ ଆପଣଙ୍କ ସ୍ନାୟୁକୁ ଶାନ୍ତ କରିବା, ଚିନ୍ତା ଏବଂ ଚାପ ହ୍ରାସ କରିବାର କ୍ଷମତା ରହିଛି, ଯେହେତୁ ଏହା ଆପଣଙ୍କ ଶୋଇବା ଚକ୍ରରେ ଉନ୍ନତି ଆଣିବାରେ ସାହାଯ୍ୟ କରେ। ସେହିଭଳି ଆପଣଙ୍କ ଶରୀରକୁ ଥଣ୍ଡା କରେ। ତେବେ କାକୁଡ଼ି ରସରେ ଜଳର ମାତ୍ରା ଅଧିକ, ଏହା ଆପଣଙ୍କ ଶରୀରକୁ ଥଣ୍ଡା କରିବାରେ ସାହାଯ୍ୟ କରେ ଏବଂ ଦୃଷ୍ଟିଶକ୍ତିକୁ ଉନ୍ନତି କରେ। ଯଦି ତୁମେ ତୁମର ଦୃଷ୍ଟିଶକ୍ତିରେ ଉନ୍ନତି ଆଣିବାକୁ ଚାହୁଁଛ, କାକୁଡ଼ି ରସ ପିଅ। ଅନେକ ଅଧ୍ୟୟନ ଦୃଷ୍ଟିରୁ ଏହା ଆପଣଙ୍କ ଆଖି ପାଇଁ ବହୁତ ଭଲ ହୋଇଥାଏ। ସେହିଭଳି ଚର୍ମ ପାଇଁ ଉତ୍ତମ। ତେବେ କାକୁଡ଼ି ଖଣ୍ଡକୁ ଆପଣ ଆଖି ଉପରେ ରଖିବା ଏକ ସୌନ୍ଦର୍ଯ୍ୟ ରୀତିନୀତି ପରି ମନେ ହୁଏ, କିନ୍ତୁ ଏହା ପ୍ରକୃତରେ ଅନ୍ଧାରବୃତ ଏବଂ ପଫିରୁ ମୁକ୍ତି ପାଇବାରେ ସାହାଯ୍ୟ କରେ। ତେବେ ଆପଣ ଜାଣିଛନ୍ତି କି, କାକୁଡ଼ି ରସ ପିଇବା ଦ୍ୱାରା ଆପଣଙ୍କ ଭିତରୁ ସୁସ୍ଥ ଚର୍ମ ମିଳିଥାଏ। ଏଥିରେ ଭିଟାମିନ୍ ଏବଂ ମିନେରାଲ୍ସ ଅଧିକ ଥାଏ। ଏହା ଆପଣଙ୍କ ତ୍ୱଚାକୁ ଉନ୍ନତ କରେ ଏବଂ ପୁନଃଜୀବିତ କରେ। ଏହା ବୋଧହୁଏ କାକୁଡ଼ିର ଉଚ୍ଚ ଆଣ୍ଟିଅକ୍ସିଡେଣ୍ଟ ସ୍ତର ହେତୁ ହୋଇଥାଏ, ଯାହା ଶରୀରର ପ୍ରଦାହକୁ ଶାନ୍ତ କରେ, ଲାଲ ରଙ୍ଗ ଦାଗ ହେବାର ସମ୍ଭାବନାକୁ କମ୍ କରେ। ସେହିଭଳି କେଶ ବୃଦ୍ଧିକୁ ପ୍ରୋତ୍ସାହିତ କରେ। ଏଥିରେ ସିଲିକନ୍ ଏବଂ ସଲଫର ଥାଏ, ଯାହା ମିଳିତ ଭାବରେ କେଶ ଝଡ଼ିବା ବନ୍ଦ କରେ ଏବଂ ସୁସ୍ଥ କେଶକୁ ପ୍ରୋତ୍ସାହିତ କରିଥାଏ। ତେବେ ଦେଖିଲେ ତ, କାକୁଡ଼ିର ରସ ଆପଣଙ୍କ ଶରୀରର କେତେ ପ୍ରକାର ରୋଗକୁ ଭଲ କରେ ଏବଂ ଆପଣଙ୍କ ଦେହକୁ ଏକ ଭଲ ଏନର୍ଜିର ସ୍ରୋତ ଦେଇଥାଏ। ତେଣୁ ଆଶା କରୁଛି ଆପଣଙ୍କୁ ଆଜିର ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ଭିଡ଼ିଓକୁ ଲାଇକ୍ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ଷ୍ଟେ ଫିଟ୍ ଆଣ୍ଡ ଷ୍ଟେ ଟ୍ୟୁନ୍ ଫର୍ ମାଇ ନେକ୍ସଟ ଭିଡ଼ିଓ। ମୁଁ ରହିଲି, ନମସ୍କାର।